ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଅଧୀନରେ ଅନେକ ଅନେକ ଯୋଜନା ଚଳାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ମଧ୍ୟ ହୋଇପାରେ। ପ୍ରତି 5 ବର୍ଷରେ ରାସନ କାର୍ଡର କେୱାଇସି କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀକୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀକୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। କେୱାଇସି ନ କରାଇଲେ କ'ଣ ହେବ? ଅନେକ ଲୋକ ଭାବନ୍ତି ଯେ ଥରେ ରାସନ କାର୍ଡ ହୋଇଗଲେ ସବୁବେଳେ ରାସନ ମିଳିବ, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେୱାଇସି ନ କରାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ମାଗଣା ରାସନ ଯୋଜନାରୁ ଆପଣଙ୍କ ନାଁ ବାଦ ପଡ଼ିପାରେ। ଅନ୍ୟ ସରକାରୀ ଯୋଜନାର ଲାଭ ମିଳିବାରେ ଅସୁବିଧା ହୋଇପାରେ। କେୱାଇସି କେମିତି ଓ କେଉଁଠାରେ କରାଇବେ? ଏହି ପ୍ରକ୍ରିୟା ଅତ୍ୟନ୍ତ ସହଜ ଏବଂ ନିମ୍ନଲିଖିତ ସ୍ଥାନରେ କରାଯାଇପାରେ: ନିକଟସ୍ଥ ରାସନ ଡିଲର ବା ଦୋକାନ, ସିଏସସି ବା କମନ ସର୍ଭିସ ସେଣ୍ଟର, ଆପଣଙ୍କ ରାଜ୍ୟର ରାସନ କାର୍ଡ ପୋର୍ଟାଲ ମାଧ୍ୟମରେ। ଅନଲାଇନ କେୱାଇସି କରାଇବା ପାଇଁ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ପରିବାରର ତଥ୍ୟ ସାଙ୍ଗରେ ନେଇଯିବାକୁ ଭୁଲନ୍ତୁ ନାହିଁ। ଏବେ ବି ସମୟ ଅଛି, ଶୀଘ୍ର କେୱାଇସି କରାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡର କେୱାଇସି କରାଇନାହାନ୍ତି, ତେବେ ଏହାକୁ ଆଉ ଅଣଦେଖା କରନ୍ତୁ ନାହିଁ। ଶୀଘ୍ର ନିକଟସ୍ଥ କେନ୍ଦ୍ରକୁ ଯାଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଅସୁବିଧା ନ ହେବ ଏବଂ ଆପଣ ସରକାରୀ ଯୋଜନାର ଲାଭ ନିରବଚ୍ଛିନ୍ନ ଭାବେ